ନୂଆଖାଇ ପୂର୍ବରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଅଧୀନରେ 22 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 1000 କୋଟି ଟଙ୍କା ପଠାଇଛନ୍ତି। ନମସ୍କାର, ଆଜି ଆମେ କଥା ହେବା ଓଡ଼ିଶାର ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବରର ବିଷୟ। ଅଗଷ୍ଟ 27 ତାରିଖରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଅଧୀନରେ 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଏହା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ହୋଇଛି, ଯାହା ନୂଆଖାଇ ପୂର୍ବରୁ ଚାଷୀଙ୍କୁ ବଡ଼ ସହାୟତା ଦେଇଛି। ଏହା ଏହି ଯୋଜନାର ପ୍ରଥମ କିସ୍ତି। ଏହି ଯୋଜନା ଅଧୀନରେ ଛୋଟ ଓ ମଝିମିଆ ଚାଷୀମାନେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ପାଇବେ। ଏହା ବ୍ୟତୀତ ଜମିହୀନ ଚାଷୀମାନେ ବର୍ଷକୁ 12,500 ଟଙ୍କା ତିନୋଟି କିସ୍ତିରେ ପାଇବେ। ଏହି ଅର୍ଥ ଚାଷୀମାନଙ୍କୁ ବିହନ, ସାର ଓ ଅନ୍ୟାନ୍ୟ କୃଷି ଖର୍ଚ୍ଚ ପାଇଁ ସହାୟକ ହେବ। ମୁଁ ରାଜ୍ୟର ଶାସନ ମୁଖ୍ୟ ତଥା ରାଜ୍ୟର ଲକ୍ଷ ଲକ୍ଷ ଅନ୍ନଦାତାଙ୍କ ପକ୍ଷରୁ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ବିଜେପି ସରକାର ଆସିବା ପରେ ଆରମ୍ଭ ହୋଇଥିବା ଏହି ଯୋଜନା ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହି ଯୋଜନା ବିଷୟରେ, କମେଣ୍ଟରେ ଜଣାନ୍ତୁ।